କିଏ ଥିଲା। ତାପରେ ସବୁ ପଶୁ ପକ୍ଷୀଙ୍କୁ ଖାଇ ଦଉଥିଲା ମାରି। ତାପରେ ପଶୁ ପକ୍ଷୀ ସମସ୍ତେ ଡରୁଥିଲେ ଯେ ଦିନେ କ'ଣ ହେଇଛି ଯାଇକି ସେ ସିଂହ ପାଖରେ ପହଞ୍ଚିଲେ, ନମସ୍କାର କଲେ। ତାପରେ ତାପରେ ହଉଛି ସିଏ ତାଙ୍କୁ କହିଲା ନମସ୍କାର। ଏମିତି କହିଲା ବୋଉ କ'ଣ ହେଇଛି। ତାପରେ ସେ ତାଙ୍କୁ କହିଲେ ଆଉ ତମେ କାହାକୁ ମାରି ଖୁଅନି, ଆମେ ସବୁ ତମ ପାଖକୁ ପଶୁ ପକ୍ଷୀ ପଠେଇବୁ। ତାପରେ ସିଂହ ତାଙ୍କ ସହିତ ତାଙ୍କ କଥାରେ ରାଜି ହେଲା। ତାପରେ ହଉ ଠିକ୍ ଅଛି ସେ ଗଲେ, ସେ ଗୁମ୍ଫାରେ ରହିଲା। ତାପରେ ସିଂହ ଭାଲୁ ସବୁ ଆଇଲେ। ତାପରେ ସିଏ ଖାଇଲା। ତାପରେ ଠେକୁଆର ପାଇ ପଡ଼ିଲା। ଠେକୁଆ ଭାରି ଚାଲାକ। ସିଏ ଆସି କହିଲା, ତାପରେ ସେ ଭୋକ ଲାଗୁଥିଲା। ତାପରେ ସେ କହିଲା ମତେ ତ ଏତେ ଜୋରସେ ଭୋକ ଲାଗୁଛି, ଆଉ କେହି ବି ପଶୁମାନେ ଆସୁନାହାନ୍ତି, ମୁଁ ଖାଇବି କ'ଣ। ତାପରେ ଠେକୁଆ ଆସି ପହଞ୍ଚିଗଲା, ସିଂହ ପାଖରେ ପହଞ୍ଚିଗଲା। ତାପରେ ସିଏ କହିଲା ତୁ ଠେକୁଆ ତୁ ହଉଛି ଏତେ ଡେରି କାହିଁ କଲୁ, ମତେ ବହୁତ ଭୋକ ହେଲାଣି, ତତେ ଆଜି ମୁଁ ଖାଇବି। ଏମିତି କହିଲା। ତାପରେ ଠେକୁଆ କହିଲା ମୁଁ ଆସିଲା ପରେ ଗୋଟେ କୂଅଟିଏ ଦେଖିଲି, ସେ କୂଅରେ ଗୋଟେ ସିଂହଟିଏ ପଡ଼ିକି ଅଛି। ତାପରେ ମୁଁ ଆସିଲା ମୁଁ ନେଡ଼େଇଗଲା। ସିଂହ କହିଲା ମୁଁ ତ ସିଂହ, ମୋ ଉପରେ ଆଉ ଗୋଟେ ସିଂହ ଅଛି। ତାପରେ କହିଲା ତାଙ୍କେ ମିଶିକି ଦୁଇ ଜଣ ଯା ଗଲେ। ଠେକୁଆ ଆଗରେ ଗଲେ, ଆଉ ସିଂହ ପଛରେ ଗଲେ। କୂଅ ପାଖରେ ଆସି ପହଞ୍ଚିଗଲେ। ତାପରେ କ'ଣ କଲେ, ଗୋଟେ ସିଂହ ସେଇଠି ଅଛି। ତାପରେ ଠେକୁଆ ଜାଣିକି କହିଲା ମୁଁ ତତେ ଆଜି ସିଂହ ତୁ ଏଠି କ'ଣ କହୁଛୁ, ମୁଁ ତତେ ଆଜି ଖାଇବି। ଆଉ ସେ ସିଂହ ଯୋଉ ପାଣି ଭିତରେ ପଡ଼ିଥିଲା, ସେ କହିଲା ମୁଁ ତତେ ଆଜି ବି ଖାଇବି କହିଲେ। ତାପରେ ସେ ଯୋଉ ସିଂହ ନଥିଲା, ଆଉ ଗୋଟେ ସିଂହ ଅଛି। ସେ ପୁଣି ଡିଆ ମାରିଲା ବେଲକୁ ସିଂହ ନାହିଁ, ଆଉ ଗୋଟେ ଡିଆ ମାରିଲା ସିଂହ ନାହିଁ ବେଲକୁ ସେ ପାଣି ଭିତରେ ପଡ଼ିକି ଛଟପଟ ହେଲା। ଆଉ ସବୁ ପଶୁପକ୍ଷୀ ତାଙ୍କ ଜୀବନ ଖୁସିରେ ବଞ୍ଚିଲେ। ତାପରେ ଠେକୁଆ ଭାଇକୁ ସମସ୍ତେ ନମସ୍କାର କରି ସାବାସ ଠେକୁଆ କହିଲେ। ଏବଂ ନାଁ ହେଲା ଠେକୁଆ ଆଉ ସିଂହ। ବହୁତ ସୁନ୍ଦର ଭାବେ କାହାଣୀଟି କହିଛନ୍ତି ଆମ ବୋଧ ଶ୍ରେଣୀର ଭାଇ ଶ୍ରେୟାସ କୁମାର ପାଣିଗ୍ରାହୀ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।